ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ରାୟଗଡ଼ା ପଞ୍ଚାୟତ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ସହକାରୀ ଯନ୍ତ୍ରୀ ଦିଲୀପ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଯନ୍ତ୍ରୀଙ୍କ ଘର ସମେତ ଏକ କାଳିଙ୍ଗ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ବ୍ରହ୍ମପୁର ଗଜପତିରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଚଢ଼ାଉରେ ଜଣେ ଏସ୍ଏସ୍ପି ପାଞ୍ଚ ଜଣ ଆଇଆଇସି ଦୁଇ ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ରହିଛନ୍ତି ରାୟଗଡ଼ ପଞ୍ଚାୟତ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି ସହକାରୀ ଯନ୍ତ୍ରୀ ଦିଲୀପ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କର ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି ଏ ବାବଦରେ ଅଧିକ ସୂଚନା ପାଇଁ ପୀତାମ୍ବର ନାହକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ପୀତାମ୍ବର ବର୍ତ୍ତମାନ ସୁଦ୍ଧା କିଛି ବା ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସୁଦ୍ଧା କିଛି ଆୟବର୍ଭୂତ ସମ୍ପତ୍ତି ଠୁଳ କଲାଣି ବର୍ତ୍ତମାନ ସମୟରେ ଚାରୋଟି ଜାଗାରେ ଚଢ଼ାଉ ହୋଇଛି ଆଉ ବିଶେଷ କରିକି ଯେତେବେଳେ ଭିଜିଲାନ୍ସ ଟିମ୍ର ସମାଗମ ଚାଲିଛି କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ମଧ୍ୟ ଜବତ ହୋଇଛି ଏବଂ ଯେଉଁଭଳି ଭାବରେ ବ୍ରହ୍ମପୁର ସ୍ଥିତ କୁହାଯାଉଥିବା ବ୍ରହ୍ମପୁରରେ ଯେଉଁ ଅଧିକାରୀ ଜଣକ ରହିଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି ପଚରା ଉଚରା ଚାଲିଛି ଏବଂ କୁହାଯାଉଛି ଯେ ଯେଉଁଭଳି ଭାବରେ ତିତିଲି ସମୟରେ ଗଞ୍ଜାମ ଗଜପତି କୁହନ୍ତୁ ଏସବୁ ସମୟରେ ମଧ୍ୟ ସେ ଯେଉଁଭଳି ଭାବରେ ଟଙ୍କା ନେଣଦେଣ ହୋଇଥିଲା ଏବଂ ବିଶେଷ କରିକି ଆୟର ବହିର୍ଭୂତ ସମ୍ପତ୍ତି ତାଙ୍କର କେଉଁ ସମୟରୁ ଯେଉଁଭଳି ଭାବରେ ସେ ସମ୍ପତ୍ତି ବଢି ଚାଲିଛି ଏବଂ ଯୋଉ ଗଜପତି ଠୁ ଆରମ୍ଭ କରି ବିଶେଷ କରିକି ଛେଳିଗଡ ଅଞ୍ଚଳ ଠୁ ଆରମ୍ଭ କରିକି ଆମ ବ୍ରହ୍ମପୁର ପର୍ଯ୍ୟନ୍ତ ଚାରିଆଡେ ମଧ୍ୟ ଚଢ଼ାଉ ଚାଲିଛି ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଆଉ କିଛି ସମୟ ପରେ ହୁଏତ ଜଣାପଡିବ ଯେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସହକାରୀ ଯନ୍ତ୍ରୀଙ୍କର କେତେ ମାତ୍ରାରେ ରହିଛି ଏବଂ ଯେଉଁଭଳି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦସ୍ତାବିଜ ମଧ୍ୟ ଠାବ କରିଛି ଭିଜିଲାନ୍ସର ଟିମ୍ ସେଗୁଡ଼ିକୁ ମଧ୍ୟ ତନ୍ନତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି କିଛି ଆପାର୍ଟମେଣ୍ଟରେ ଯେଉଁ ଘର ରହିଛି ସେଇଠି ମଧ୍ୟ ଚଢ଼ାଉ ଜାରି ରହିଛି ତ ମୋଟାମୋଟି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ କହିପାରିବା ଜଣେ ଆଡିସନାଲ ଏସ୍ପି ପାଞ୍ଚ ଜଣ ଇନ୍ସପେକ୍ଟର ଦୁଇ ଜଣ ଏଏସ୍ଆଇ ଏମିତି ଯେଉଁଭଳି ଭାବରେ ଚଢ଼ାଉ କରୁଛନ୍ତି ବିଶେଷ କରିକି ଦିଗ ପହଣ୍ଡି ବ୍ରହ୍ମପୁର କଥା କହିବା ଏବଂ ଯେଉଁ ଛେଳିଗଡ ଆର ଉଦୟଗିରି ଅଣ୍ଡରରେ ଯେଉଁ ରହୁଛି ଛେଳିଗଡ ପ୍ରକଳ୍ପ ସେଇ ଯେଉଁ ସରକାରୀ କ୍ୱାର୍ଟରରେ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି କି ନାହିଁ ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ ପୀତାମ୍ବର ନାହକ ପ୍ରତିନିଧି ଆମର ବ୍ରହ୍ମପୁରର ଯୋଡ଼ି ହୋଇଥିଲେ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ସେ ବାବଦରେ ଅଧିକ ସୂଚନା ଦେଉଥିଲେ